कंधमाल जिला को छुईची पहली शीत सकाल पखापाखि नौटा जाए कुहुड़ी चादर तले घोड़े हुई रोची समग्र दारिंगीबाड़ी अंचल काकर टोपारे मोतीर भ्रम सृष्टि करुछि फुलपत्र पहली शीतर बेस मजा नेउछंती अंचलवासी शीतुआ सकाल निजक फिट रखा जोग व्यायाम प्रातः भ्रमण करुछंती सबु वर्गर लोके तबे संपर्कित अधिक सूचना देबे कंधमाल प्रतिनिधि सीधा सड़क राकेश जोड़ी होइछंती आम सहित राकेश दारिंगबाड़ी को ओडिशार काश्मीर कह जाउछि तबे वर्तमान सेठारे शीत किभली अनुभूति होउछि एवं सेठारे शीत दिने मध्ये पर्यटकों सुओ मध्ये छुटी थाए तबे सेठाकार लोके किभली पहिली शीतर मजा नेउछंती ଯାନବାହନ ଯିବା ଆସିବାରେ ଅସୁବିଧା ହଉଛି ଯାହାଦ୍ୱାରା ପର୍ଯ୍ୟଟକ ମାନଙ୍କୁ ଏହି ଶୀତ ଖୁସି ଦଉଥିଲା ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଅସୁବିଧା ଆଣିଦେଉଛି ସେଥିପାଇଁ ପ୍ରଶାସନ ମଧ୍ୟ ବୃଦ୍ଧ ବୃଦ୍ଧାଙ୍କୁ ଶୀତ ବସ୍ତ୍ର ବାଣ୍ଟିବା ପାଇଁ ମଧ୍ୟ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ତେବେ ପର୍ଯ୍ୟଟକମାନଙ୍କୁ ଏହି ଶୀତ ବହୁତ ଖୁସି ଆଣିଦେଉଛି ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଦୁଃଖ ଦେଉଛି ସ୍ୱପ୍ନା ନିଶ୍ଚିତ ଭାବେ ରାକେଶ ଆପଣ ଯେଭଳି ସୂଚନା ଦେଉଥିଲେ ତେବେ ସେଠାକାର ବାସିନ୍ଦାଙ୍କ କ'ଣ ସବୁ ରହିଛି ଅନୁଭୂତି ଯେହେତୁ ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଉଛି ସେଠାକାର ଲୋକେ କିଭଳି ମଜା ନେଉଛନ୍ତି ଶୀତର ହଁ ଦେଖନ୍ତୁ ସ୍ୱପ୍ନା ସକାଳ ସକାଳ ସ୍ଥାନୀୟ ଲୋକ ବହୁତ ମଜା ଉଠାଉଛନ୍ତି କୁହୁଡ଼ିରେ ପ୍ରାତଃ ଭ୍ରମଣ କରୁଛନ୍ତି ଯୋଗ କରୁଛନ୍ତି ଛୋଟ ଛୋଟ ପିଲାମାନେ ମଧ୍ୟ ଯୋଗ ବ୍ୟାୟାମ କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ସକାଳ ଚା କଡ଼ରେ ଭିଡ଼ ଜମାଉଛନ୍ତି ସ୍ଥାନୀୟ ଅଞ୍ଚଳ ଶୀତକୁ ନେଇ ଖୁସି ପ୍ରକଟ କରୁଛନ୍ତି କିନ୍ତୁ ପ୍ରଶାସନିକ ବ୍ୟବସ୍ଥା ଯେହେତୁ ବୃଦ୍ଧବୃଦ୍ଧାଙ୍କୁ କିଛି ମିଳୁନି ତାହା କହୁଛନ୍ତି ସେମାନେ ବୃଦ୍ଧବୃଦ୍ଧାଙ୍କୁ କିଛି ନହେଲେ କମ୍ବଳ ଖଣ୍ଡେ ଦେଲେ ସେମାନେ ଶୀତରୁ ରକ୍ଷା ପାଇପାରନ୍ତି ନିଶ୍ଚିତ ଭାବେ ଓଡ଼ିଶାର ଦାରିଙ୍ଗବାଡ଼ି ଯେଉଁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରୁ ସିଧାସଳଖ ରାକେଶ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ଦେଖାଉଥିଲେ କିଭଳି ପହିଲି ଶୀତର ମଜା ନେଉଛନ୍ତି ସେଠାକାର ଅଞ୍ଚଳବାସୀ ଧନ୍ୟବାଦ ରାକେଶ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ